ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆନ୍ଧ୍ରର ଟ୍ରାଡ଼ିସନାଲ୍ ରେସିପି ପୁଲିହରା। ଆପଣମାନେ ଏହାକୁ ପ୍ରସାଦ ଭାବରେ ମଧ୍ୟ ବନାଇ ପାରିବେ। ୟାକୁ ବନାଇବା ଅତି ସହଜ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ପୁଲିହରା ରେସିପିଟା ଦେଖିନେବା। ଏହି ରେସିପିଟା ବନାଇବା ପାଇଁ ପ୍ରଥମେ ଆମକୁ ଭାତ ବନାଇବାକୁ ପଡ଼ିବ। ପାଣିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇବା ପରେ ସେଥିରେ ଚାଉଳ ପକାଇ ନେବା ଏବଂ ଭାତ ଫୁଟି ସାରିବା ପରେ ଟିକେ ଟାଣ ଧାଣ ଭାତକୁ ଗାଳି ନେବା। ଭାତକୁ ବେଶୀ ଟାଣ କିମ୍ବା ଅଧିକ ମଧ୍ୟ କୁକ୍ କରିବାନି। ଏଠି ମୁଁ ପୁଲିହରା ଫୁଟଣ ପାଇଁ ପାଣିରେ କିଛି ତେନ୍ତୁଳିକୁ ବତୁରେଇ ନେଇଛି ଏବଂ କଞ୍ଚାମରିଚ, ଶୁଖିଲା ମରିଚ, ଚଣା ଡାଲି, ବାଦାମ ଏବଂ ଭୃସଙ୍ଗ ପତ୍ରକୁ ମଧ୍ୟ ନେଇଛି। ତାପରେ ପ୍ୟାନରେ ତେଲ ପକାଇ ସେଥିରେ ପ୍ରଥମେ ଜିରା, ସୋରିଷ ପକାଇ ଫୁଟାଇ ନେବା। ଫୁଟି ସାରିବା ପରେ ସେଥିରେ ଶୁଖିଲା ମରିଚ, ବାଦାମ ପକାଇ ଭାଜି ନେବା। ବାଦାମ ଟିକେ ଭାଜି ହେବା ପରେ ତାହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପରେ ସେଥିରେ ଚଣା ଡାଲି ପକାଇ ନେବା ଏବଂ ଚଣା ଡାଲି ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବା ପରେ ସେଥିରେ ଭୃସଙ୍ଗ ପତ୍ର ଦେଇ ଫୁଟଣଟା ପ୍ରସ୍ତୁତ କରିନେବା ଏବଂ ଆଗରୁ ପ୍ରସ୍ତୁତ ହୋଇସାରିଥିବା ଭାତରେ ଫୁଟଣଟାକୁ ପକାଇ ନେବା। ପୁଲିହରା ବନାଇବାର ମୁଖ୍ୟ ଜିନିଷ ହେଉଛି ଖଟା ପାଣି। ଏହି ଖଟା ପାଣିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ବତୁରାଇ ରଖିଥିବା ତେନ୍ତୁଳି ପାଣିକୁ ପାଣିରେ ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବା। ଏବେ ୟାକୁ ଆମେ ଭଲସେ ଫୁଟାଇ ନେବା। ଭଲ ଭାବରେ ଫୁଟି ସାରିବା ପରେ ଦେଖିପାରୁଥିବେ ଖଟା ପାଣିଟା ବହଳିଆ ହୋଇସାରିଛି। ଏବେ ଏହି ଖଟା ପାଣିକୁ ନେଇ ପୁଲିହରା ଭାତରେ ପକାଇବା। ପୁଲିହରା ଭାତରେ ପକାଇ ସାରିବା ପରେ ଆମେ ଭାତଟାକୁ ଭଲସେ ଗୋଳାଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଯାଇଛି ପୁଲିହରା। ୟାକୁ ଆପଣମାନେ ପୂଜା ଦିନରେ ପ୍ରସାଦ ଭାବରେ ମଧ୍ୟ ବନାଇ ପାରିବେ କିମ୍ବା ଖାଲି ଦିନରେ ମଧ୍ୟ ଖାଇପାରିବେ। ଠିକ୍ ଏହି ପ୍ରୋସେସ୍ରେ ଆପଣମାନେ ଘରେ ଏହି ପୁଲିହରା ରେସିପିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।